ସଂଖ୍ୟାର ବିଭାଜ୍ୟତା। ଆଜି ଆମେ ପଢ଼ିବା ପିଲେ କ'ଣ? ସଂଖ୍ୟା ଓ ସଂଖ୍ୟା ପଦ୍ଧତି ପରେ ଆଜି ଆମେ ପଢ଼ିବା ବିଭାଜ୍ୟତା। କ'ଣ ପଢ଼ିବା ନା ବିଭାଜ୍ୟତା। ପ୍ରଥମ ଜିନିଷ, ଆମେ ବିଭାଜ୍ୟତା ଯେତେବେଳେ ପଢ଼ଉଛନ୍ତି, ପ୍ରଥମେ ଦୁଇର ବିଭାଜ୍ୟତାରୁ ଷ୍ଟାର୍ଟ କରିବା। କାହାର ନା ଦୁଇର ବିଭାଜ୍ୟତା। ଦୁଇଟା, ଗୋଟେ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? ତମମାନେ ପିଲେ ଦୁଇଙ୍କ ପରୀକ୍ଷା ଜାଣିଥିବ। 2, 4, 6, 8, 2 5 10, 2 12, 2 7 14, 2 8 16, 2 9 18, 2 10 20। ଯଦି ଆମେ ଦେଖିବା ଏଇ ଏକକ ଘର ଅଙ୍କ ଗୁଡ଼ାକ, ଯଦି ଆମେ ଦେଖିବା, ଆମେ ଜାଣିପାରିବା ଗୋଟେ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ କି ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଗୋଟେ ସଂଖ୍ୟାର ତମମାନେ ଦେଖ ପିଲେ, ସେଇ 2, ସେଇ 4, ସେଇ 6, ସେଇ 8 ଆଉ 0, ଯଦି ଏକ ସଂଖ୍ୟାର ଏକକ ଘରର ଅଙ୍କ 0, 2, 4, 6 କିମ୍ବା 8 ହୋଇଥାଏ, କିମ୍ବା 8 ହୋଇଥାଏ, ତେବେ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ। ଯେମିତି ପିଲେ ଆମେ କହିବା 48। 48ର ଏକକ ଘର ସଂଖ୍ୟାଟି କିଏ ନା 8। କିଏ ପିଲେ? 8। ତେଣୁ ଯେହେତୁ ଏକକ ଘରେ 8 ଅଛି, ଏଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ କଣ ନା ବିଭାଜ୍ୟ ମାନେ ହେଲା ନା ଗୋଟେ ସଂଖ୍ୟା, ତାକୁ ଯଦି ଆମେ ସେଇ ସଂଖ୍ୟା ଦ୍ୱାରା ହରିବା, ଭାଗଶେଷ ଶୂନ ଆସୁଥିବ, ଭାଗଶେଷ ଶୂନ ଆସୁଥିବ। ଆମେ ଯଦି 48କୁ ଦୁଇ ଦ୍ୱାରା ହରିବା, 2 ଦୁଲେ 4, ଓହ୍ଲେଇଲା 8, 2 ଚ 8, ଭାଗଶେଷ କେତେ ଆସିଲା ପିଲେ? 0। ତେଣୁ ଏଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେଲା। ତେଣୁ ତମେ ମାନେ କୁହ ପିଲେ, 53ଟା ଦୁଇ ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 53ଟା ଦୁଇ ଦ୍ୱାରା ବିଭାଜ୍ୟ, ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ ନୁହେଁ, କାରଣ ତା ଏକକ ଘରେ କେତେ ଅଛି ପିଲେ? 3 ଅଛି। ଯଦି ଏକକ ଘରେ 0, 2, 4, 6, 8 ଥିବ, ଆ ବ୍ୟତୀତ ଯଦି ଆଉ କିଛି ରହିଲା, ତାମାନେ ସେ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ହଁ, ଯେମିତି ପିଲେ 53 ହେଲା 3। 3ଟା ପିଲେ ଦୁଇ ଦ୍ୱାରା ବିଭାଜ୍ୟ କି ନା? 3 ଥିଲେ ନୁହେଁ, କାରଣ ଯଦି ଆମେ ଦେଖିବା ବି 53 ହରଣ 2, 2 ଦୁଲେ 4 ହେଲା 13, 212, 1। ଏଠି ଯେହେତୁ ଭାଗଶେଷ 1 ଆସୁଛି, ଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ହଁ, ତମେ ମାନେ ଏଇଠି ପାଞ୍ଚଟା ସଂଖ୍ୟା ଲେଖିପାର ପିଲେ। ହଁ, ସଂଖ୍ୟା ଗୁଡାକ କଣ? 28, 576, 389, 4853, 6352। ଆ ଭିତରୁ କୋଉରା କୋଉରା ଦୁଇ ଦ୍ୱାରା ବିଭାଜ୍ୟ, ତମମାନେ ଖାତାରେ କରିବ ଆଉ ମତେ ଦେଖେଇବ। ଏବେ ତମମାନେ ଏଇଟା ଲେଖିପାର। ବିଭାଜ୍ୟତା ପରେ ଆମେ ପଢିବା 5 ଦ୍ୱାରା ବିଭାଜ୍ୟତା ସୂତ୍ର। କାହା ଦ୍ୱାରା? 5 ଦ୍ୱାରା। ହଁ, ଦେଖ ପିଲେ, ଯେମିତି 2 ଦ୍ୱାରା ସେମିତି 5 ଦ୍ୱାରା। 5 ଦ୍ୱାରା ବିଭାଜ୍ୟତା ସୂତ୍ର ଆହୁରି ସହଜ। 2 ଦ୍ୱାରା ଆମେ ପଢିଥିଲେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ। 5 ଦ୍ୱାରା ବିଭାଜ୍ୟତା ହେଲା ପିଲେ କଣ ନା ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, 0 କିମ୍ବା 5 ଥିବ, ତାକୁ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଦେଖ, ଯେଉଁ ସଂଖ୍ୟାର ଏକକ ଘରେ ତମେ ଯଦି ପାଞ୍ଚକ ପଣିଖିଆ ଡାକିବ ବି ପିଲା, ତମମାନେ ଏଠି କ୍ଲିୟର ହେଇଯିବ। 5 କେ 5, 5 ଦୁଲେ 10, 5 ତିରି 15, 5 20, 5 5 25, 5 30, 5 7 35, 5 8 40। ଯଦି ତମେ ଦେଖିବ, ପ୍ରତ୍ୟେକ ସଂଖ୍ୟାର ଏକକ ଘରେ 5 କିମ୍ବା 0 ଅଛି, 5 କିମ୍ବା 0 ଅଛି। ତେଣୁ ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତି ଆମେ କହିପାରିବା 535। ଏଠି ଏକକ ଘରେ କିଏ ଅଛି ପିଲେ? 5। ମୁଁ ତମକୁ ବିଭାଜ୍ୟ ମାନେ କଣ କହିଛି ନା ଯେଉଁ ସଂଖ୍ୟାଟି ବିଭାଜ୍ୟ ମାନେ କଣ, ତାକୁ ଆମେ ସେଇ ସଂଖ୍ୟା ଦ୍ୱାରା ହରିଲେ ଯଦି ଭାଗଶେଷ 0 ଆସୁଥିବ। ଆମେ ଯଦି 535ରେ ପିଲେ କଣ କରିବା? 5 ହରିବା। 5 କେ 5। ଓହ୍ଲେଇଲା 3, 5 0 0, ଓହ୍ଲେଇଲା 3, ହେଲା 35, 5 7 35। କେତେ ଆସିଲା ଭାଗଶେଷ? ଭାଗଶେଷ ଆସିଲା 0। ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ହଁ, ସେଇଭଳି ଭାବରେ ତମମାନେ ମତେ କହିପାର 790 5 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? 7 5 ଦ୍ୱାରା ବିଭାଜ୍ୟ। 695 5 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। 3000 5 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ବିଭାଜ୍ୟ। ଏମିତି ତମେ ମତେ 5ଟା ସଂଖ୍ୟା ଲେଖ, 4855, 3956, 2003, 2585, 4000, 6850, 3204। ଆ ଭିତରୁ କୋଉ ଗୁଡାକ 5 ଦ୍ୱାରା ବିଭାଜ୍ୟ ତମମାନେ ଖାତାରେ ଲେଖ, ଆଉ ନିଜେ ଜାଣିପାରୁଛ କି ନାହିଁ ଦେଖ ଆଗେ। ହେଲା, ପ୍ରଥମ ଜିନିଷ ପିଲେ ତମମାନେ ଆଗେ ସ୍କ୍ରିନଶଟ ମାରିକି ନିଜେ ଖାତାରେ ରଖିଦିଅ। ପ୍ରାୟ ନିଜେ ଲେଖିଦେଇଥିବ ପିଲେ। ଆମେ ଦେଖିବା 4855 କଥା। 4855 ଏଠି ଏକକ ଘରେ କେତେ ଅଛି ପିଲେ? 5 ଅଛି। 5 ଯଦି ଅଛି, ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ। 3956 ଏକକ ଘରେ କେତେ ଅଛି ପିଲେ? 6 ଅଛି। କେତେ ଅଛି? 6 ଅଛି। ତେଣୁ ଏ ସଂଖ୍ୟାଟି ପିଲେ କାହା ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା ବିଭାଜ୍ୟ? ଏଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। 5 ଦ୍ୱାରା ବିଭାଜ୍ୟ ହେଇପାରିବ କି? ହେଇପାରିବ ନାହିଁ। 2585 ଯଦି ଆମେ ଦେଖିବା ଏକକ ଘରେ 5 ଅଛି, ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ହେଲା, 4000 ଏକକ ଘରେ କଣ ଅଛି ପିଲେ? 0 ଅଛି। ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ। 6850 ଏକକ ଘରେ କଣ ଅଛି? 0 ଅଛି। ତେଣୁ ଇଏ ବିଭାଜ୍ୟ। 3204 ଏକକ ଘରେ ନାହିଁ, ତେଣୁ ଇଏ ବିଭାଜ୍ୟ ନୁହେଁ। ତେଣୁ ଇଏ ବିଭାଜ୍ୟ ନୁହେଁ। ହେଲା, ବୁଝିପାରିଲ ପିଲେ? 2 ଆଉ 5 ଭଳି ଆଉ ଗୋଟେ ଆମେ ଲେଖନ୍ତି, ସେଟା ହେଲା 10। କେତେ ପିଲେ? 10। କିଏ? 10। 10 ଦ୍ୱାରା ବିଭାଜ୍ୟ। ଦେଖ ପିଲେ, ଯିଏ 2 ଆଉ 5 ବୁଝିଛି ସେ 10 ବି ବୁଝିଯିବ। ହେଲା, 10 ର ପିଲା ଆହୁରି ସିମ୍ପଲ। ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘରେ କେବଳ 0 ଥିବ, କେବଳ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା? 10 ଦ୍ୱାରା ବିଭାଜ୍ୟ। ତମେ ଯଦି ପିଲେ ଦଶକ ପଣିଖିଆ ବି ଜାଣିଛ, ତମମାନେ କରିଦେଇ ପାରିବ। ହେଲା, ଯେମିତି 10 କେ 10, 10 ଦୁଲେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50। ଯେତେବେଳେ ଦେଖିବ ପିଲେ ପ୍ରତ୍ୟେକ କ୍ଷେତ୍ରରେ ଏକ ଘରେ କଣ ଆସୁଛି? 0 ହିଁ ଆସୁଛି। ହଁ, ତେଣୁ ଏଠି ଆମେ କଣ ଜାଣିଲେ ନା ଯେଉଁ ସଂଖ୍ୟାର ଏକକ ଘରେ 0 ଅଛି ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ନା, ସରି, 5 ଦ୍ୱାରା ବିଭାଜ୍ୟ, 0 ଦ୍ୱାରା, 10 ଦ୍ୱାରା ବିଭାଜ୍ୟ। କିନ୍ତୁ ଖାଲି ଯଦି 0 ଅଛି ସେ କାହା ଦ୍ୱାରା ବିଭାଜ୍ୟ ନା 10 ଦ୍ୱାରା ବିଭାଜ୍ୟ। ହଁ, 0 ଅଛି ମାନେ ସେ 2 ଦ୍ୱାରା ବିଭାଜ୍ୟ ହବ, 5 ଦ୍ୱାରା ବିଭାଜ୍ୟ ହବ, 10 ଦ୍ୱାରା ବିଭାଜ୍ୟ ହବ। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଖାଲି 0 ଅଛି, ଯଦି ଆମେ କହିବା 10 ଦ୍ୱାରା ବିଭାଜ୍ୟ ସୂତ୍ର କଣ? ଯଦି ଏକକ ଘରେ ତାର କେବଳ 0 ଅଛି ତାହେଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଲେଖିବା 4850, ଏଠି ଏକକ ଘରେ କଣ ଅଛି ପିଲେ? 0 ଅଛି। ତେଣୁ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ଆମେ ହରିକି ବି ଦେଖିପାରିବା ପିଲେ। 4850 ହରଣ 10, 10 ଚଉ 40 ହେଲା 8, 85, 10 ଅଷ୍ଟା 80, 5 0 50, 10 ପଞ୍ଚା 50, 0। ଯଦି ଭାଗଶେଷ 0 ଆସେ, ଯଦି ପିଲେ ଭାଗଶେଷ 0 ଆସେ ତାହେଲେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 10 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା? 10 ଦ୍ୱାରା। ଏବେ ମତେ କୁହ 3255 ଇଏ 10 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ 10 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, 4357 ଇଏ 10 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। କଣ ପାଇଁ ନା ତା ଏକକ ଘରେ 7 ଅଛି। 2000 ଇଏ 10 ଦ୍ୱାରା ବିଭାଜ୍ୟ କି? 10 ଦ୍ୱାରା ବିଭାଜ୍ୟ, କାରଣ ତା ଏକକ ଘରେ କଣ ଅଛି? 0 ଅଛି। ଏଇଭଳି ଭାବରେ ତମେ ମୋତେ ଚାରିଟା ସଂଖ୍ୟା କୁହ। ତମମାନେ ଏଇ ଚାରିଟି ସଂଖ୍ୟା ନିଜେ କର, ନିଜେ କଲା ପରେ ତମମାନେ ଜାଣିପାରିବ। 3750, 3750 ଯଦି ଆମେ ଦେଖିବା, 3750ରେ ଏକ ଘରେ କ'ଣ ଅଛି ବୋଲେ? 0 ଅଛି। ତେଣୁ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 4860, ଏଠି ଏକ ଘରେ କ'ଣ ଅଛି? 0 ଅଛି। ତେଣୁ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 5946, ଇଏ ବିଭାଜ୍ୟ ନୁହେଁ। 2300, ଇଏ କ'ଣ ହବ? ବିଭାଜ୍ୟ ହବ। ଆଚ୍ଛା ପିଲେ, ତମମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ ରହିଲା। ପିଲେ, ଯଦି ତମକୁ ଏଇଭଳି ଗୋଟେ ଟେବୁଲଟେ ଦିଆଯାଏ, ଯେମିତି ପିଲେ ମୁଁ ଏଠି ଲେଖିଛି କେତେ ଗୁଡ଼ାଏ ସଂଖ୍ୟା, 4356 କାହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା। ଯାହା ଦ୍ୱାରା ବିଭାଜ୍ୟ ତମେ ସେଠି ଠିକ ଚିହ୍ନଟିଏ ମାରିବ, ହେଲା? ଯେମିତି 3006 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ନୁହେଁ କି 10 ଦ୍ୱାରା ବିଭାଜ୍ୟ ନୁହେଁ। ତମେ ସେଇଭଳି ଲେଖିପାରିବ। ଆମେ ସେଇଭଳି ଆଉ ଦୁଇଟା ସଂଖ୍ୟା ଦବା, 7300, 2600, 2600, ହେଲା? ତମମାନେ ଏଇ ଟେବୁଲଟିକୁ କରିବ, କୋଉଟା 2 ଦ୍ୱାରା ବିଭାଜ୍ୟ, କୋଉଟା 5 ଦ୍ୱାରା ବିଭାଜ୍ୟ, କୋଉଟା 10 ଦ୍ୱାରା ବିଭାଜ୍ୟ, ନିଜେ ଏଟାରେ ଠିକ ମାରିବ। ମାରିଲା ପରେ ଆମେ ଜାଣିପାରିବା ଯେ କୋଉଟା ବିଭାଜ୍ୟ, କୋଉଟା ବିଭାଜ୍ୟ ନୁହେଁ, ହେଲା? ତେଣୁ ତମମାନେ ଏଇଟା କରିକି ମତେ ପଠେଇବ ବା ନିଜେ ରଖିଥିବ, କାଲି।